ନାମ ଜଗନ୍ନାଥ, ପ୍ରଭୁଙ୍କର ନାମ ବାମନ, ପ୍ରଭୁଙ୍କର ନାମ ଅନ୍ତର୍ଯାମୀ, ପ୍ରଭୁଙ୍କର ନାମ ଚକ୍ରପାଣି, ପ୍ରଭୁଙ୍କର ନାମ ଚକ୍ରଧର, ଏଭଳି ଅନେକ ନାମ ମହାପ୍ରଭୁଙ୍କ ନାମରେ ମହାପ୍ରଭୁ ରଖିଥାନ୍ତି। ସେଇ ନାମକୁ ଉଚ୍ଚାରଣ କରି, ଯେକୌଣସି ନାମକୁ, ଗୋଟିଏ ନାମକୁ ଯଦି ଆପଣ ଉଚ୍ଚାରଣ କରନ୍ତି, ସେଇ ନାମର ପ୍ରଭାବ ବା ସେଇ ନାମର ଅନୁଭବ ଆପଣ ନିଶ୍ଚିତ ପ୍ରାପ୍ତି ହେବେ। ଏହା ମନ ଭିତରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ନିଃସନ୍ଦେହରେ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ଗୋଟିଏ ନାମ ପ୍ରଭୁଙ୍କର ଯାହା ଆପଣଙ୍କର ମନେ ପଡ଼ୁଛି, ଯେକୌଣସି ନାମକୁ ଉଚ୍ଚାରଣ କରନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ରୂପକୁ, ସ୍ୱରୂପକୁ ଅନୁଭବ କରନ୍ତୁ। ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ। ଅନେକ ଭକ୍ତ ମଧ୍ୟ ଏ ଭାବନା ଭିତରେ ନିଜକୁ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି। ପ୍ରଭୁଙ୍କ ଦର୍ଶନ ଆଜି କରିସାରିଲେଣି ନା କରିବାକୁ ଯିବେ? ନା, ଆଜି କାଲି ସନ୍ଧ୍ୟାବେଳେ କରିଥିଲୁ। ପୁଣି ଆଜି ଆମେ ସପରିବାର ସହ ଆଜି ସକାଳ ଆମେ ଦର୍ଶନ କରିବୁ ପୁଣି ରାତିଠୁ ଆମେ ଅପେକ୍ଷା କରିଛୁ। ଏଇ ବଡ଼ ଦାଣ୍ଡର ସାଇଡ଼ରେ ଥିଲୁ। ସେଇ ଜଗତନାଥ ଜଗନ୍ନାଥ, ସେ ହିଁ ଭରସା। କିଛି ବି ଅସୁବିଧା ହେଇନାହିଁ। ଆମେ ସୁରୁଖୁରୁରେ ଆସିଛୁ ଏବଂ ଆମେ ଏବେ ଦର୍ଶନ କରିବା ପାଇଁ ଯିବୁ। ଏଇ ଅନୁଭୂତି କହିବି, ମୁଁ ଜଣେ ଖେଳ ଶିକ୍ଷକ। ମୁଁ ବହୁତ ସଂଘର୍ଷ କରି, ମା ବାପା ଜଣେ ଚାଷୀ ପରିବାର ହେଲେ ବି ଏଇ ଜଗନ୍ନାଥକୁ ଛୋଟ ମୂଳୁ ଆମେ ସେଇ ଜଗନ୍ନାଥ ପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଛୁ ଆମ ଜୀବନ ପ୍ରାଣ। ସେଇଥିପାଇଁ ମୁଁ ଆଜି ଜଣେ ରାଜ୍ୟ ସ୍ତରର ଭଲିବଲ, କବାଡ଼ି ଏବଂ ଖୋଖୋ ସ୍ତର ରେଫ୍ରି ହେଇଛି ସେଇ ଜଗତନାଥ ଜଗନ୍ନାଥ। ଏବଂ ସେଇ ଉଦ୍ଦେଶ୍ୟରେ ମୋ ଝିଅ ଆଜି 2 ବର୍ଷ 4 ମାସ ଅଛି, ଆଜି ହିଁ ତାକୁ ଚୁଟି ପକାଇବା ପାଇଁ ଏଇ ଜଗନ୍ନାଥ ପାଖରେ ନେଇ ଆସିଛି। ଏବଂ ମୋ ପରିବାର ସହିତ ମୋ ମା ହେଇଛି, ମୋ ମା ବି ତୁଳସୀ ଜଟା ନେଇକି ଆସିଛନ୍ତି। ପୁରା ଘର ସ୍ୱୟଂ ବନେଇକି ତୁଳସୀକୁ ନେଇକି ଆସିଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କ ଠାରେ ସମର୍ପଣ କରିବେ। ଆମ ଦେହ ପ୍ରାଣ ସବୁ ସମର୍ପଣ କରିଦେଇଛୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ। ଏଇ ଜଗନ୍ନାଥ ଆମ ହାତରେ ଅଛି, ଆମ ହୃଦୟରେ ଅଛି, ଆମ ବେକରେ, ସବୁଥିରେ ଆମର ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କର କୃପା ବିନା କିଛି ଅଧୁରା ନାହିଁ ଆମର। ଗୋଟେ ଏଇ ପ୍ରଭୁଙ୍କୁ ଆଜି ମୁଁ ଡାକୁଛି ଯେ ମୋର ଟିକେ ଦେହ ଟିକେ ସୁସ୍ଥ ରୁହନ୍ତୁ। ମୁଁ ଆଗକୁ ଆଗକୁ ଏ ଓଡ଼ିଶାର ଗର୍ବ ହେବା ପାଇଁ ଚେଷ୍ଟା କରୁଛି ଖେଳ ମାଧ୍ୟମ ଦ୍ୱାରା। ତ ସେଇ ମୁଁ ଭଗବାନଙ୍କୁ ଆଜି ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଆସିଛି ଏବଂ ମୋ ଝିଅକୁ ଚୁଟି ପକାଇବା ପାଇଁ ଆସିଛି। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ସମର୍ପି ଯାଇଛନ୍ତି, ସମର୍ପଣର ଭାବ ଦ୍ୱାରା ସପରିବାର ସମର୍ପି ଯାଇଛନ୍ତି, ଆପଣ ଏକା ନୁହନ୍ତି, ସପରିବାର ଆପଣଙ୍କର ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବାର ଯେଉଁ ଆନନ୍ଦ, ଯେଉଁ ଅନୁଭବ ଆପଣ ପ୍ରାପ୍ତି ହେଇଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର କୃପା ଯୋଗୁଁ ଆପଣ ଆଜି ଜୀବନର ସଫଳତା ପାଇଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କ ସହିତ ସମର୍ପିତ ହେଲେ ବା ସମର୍ପିତ ଭାବ ରଖିଲେ ଜୀବନର ସଫଳତା ଆସେ? ନିଶ୍ଚୟ ଆସେ। ଆମର ସେଇ ଜଗତନାଥ ଜଗନ୍ନାଥ, ସିଏ ଖାଲି ଓଡ଼ିଶାର ପ୍ରଭୁ ନୁହେଁ, ସାରା ବିଶ୍ୱରେ ପ୍ରଭୁ। ତାଙ୍କର କୃପା ଅଶେଷ, ଆମେ କହିପାରିବୁ ନାହିଁ। ଆମ ହୃଦୟରେ ଅଛି ଏଇଟା, ସମସ୍ତଙ୍କ ହୃଦୟରେ ଅଛି। ମୁଁ ନିଜେ ଅନୁଭୂତ, ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ମୁଁ ଯେଉଁ କ୍ଷେତ୍ରରେ, ଯେଉଁ ବିପଦରେ ପଡ଼େ, ଛୋଟ ହଉ ବଡ଼ ହଉ, ମୁଁ ସେଇଠୁ ରଖିକି ଏଇ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରେ ଏବଂ କିଛି ଖେଳ ମାତ୍ରରେ ସେ ଅସୁବିଧା ଦୂର ହେଇଯାଏ ସେଇ ପ୍ରଭୁ ଜଗନ୍ନାଥଙ୍କ ଠାରେ। ଦୃଢ଼ତାର ସହିତ ଯେଉଁ କହୁଛନ୍ତି, ମହାପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ଶୁଣିଥାନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପାଆନ୍ତି। ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର କେବେଠୁ ଆସିଲା? ନା, ଏଇ ଦୃଢ଼ ବିଶ୍ୱାସ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ଯେତେବେଳେ ମୁଁ ଆସିଲି ଜଗନ୍ନାଥ ମନ୍ଦିର, ପ୍ରଥମ ବହୁତ ବ୍ୟାକୁଳ ଥିଲା। ସମସ୍ତେ ଗାଁ ପଡ଼ିଶା ସମସ୍ତେ କହୁଥାନ୍ତି ଜଗନ୍ନାଥ ଜଗନ୍ନାଥ ଆମେ ଦେଖିଛୁ। ମୁଁ ତ ସେତେ ମଜା ଦର୍ଶନ କରିନଥିଲୁ। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ ପରେ 15 ବର୍ଷ ହେଇଥିଲି, ସେତେବେଳେ ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲୁ, ସେଇଠୁ ମୋର ଗୋଟେ ଆବେଗ ଭାବନା ଗୋଟେ ଜାଗ୍ରତ ହେଲା ଏଇ ଜଗନ୍ନାଥ ପ୍ରେମୀ ବିଷୟରେ। ସେଇଠୁ ଯେ ମୁଁ ରଖିଦେଇଛି ଆମ ଜଗତର ନାଥ ଜଗନ୍ନାଥ, ମୋର ଆଉ କୌଣସି ଠାକୁର ନାହିଁ, ଗୋଟେ ହିଁ ଠାକୁର ମୋର ଜଗତନାଥ ଜଗନ୍ନାଥ। ମୁଁ ତାଙ୍କୁ ହିଁ ସ୍ମରଣ କରେ ସବୁ କ୍ଷେତ୍ରରେ, ଯେତେବେଳେ ବି ଯାହା କ୍ଷେତ୍ରରେ ମୋର, ମୁଁ ହାତରେ ବି ମୋ ଜଗନ୍ନାଥଙ୍କ ଚିଠା କଟିଛି। ମୁଁ ସବୁବେଳେ ମୋ ଜଗତନାଥ ଜଗନ୍ନାଥ ମୋ ପାଖରେ ହିଁ ଥାଆନ୍ତୁ, ମୋତେ ହିଁ ମୋର ପଛରେ ଥାଆନ୍ତୁ। ମୁଁ ରାତି ବିତେ ସବୁ କ୍ଷେତ୍ରରେ ଯେତେ ଖେଳ ଚାରିଆଡ଼କୁ ଯାଏ, ରାତି ବିତେ ଯେତେ ଭୟ ଥାଉ ବି ସେଇ ପ୍ରଭୁଙ୍କୁ ଡାକିଦିଏ, ଜଗତନାଥ ଜଗନ୍ନାଥ ମୋ ପଛରେ ଅଛନ୍ତି, ମୁଁ ଆଗି ଚାଲିଛି, ଆଗି ଚାଲିଛି। ମୋର ଏତେ ମୁଁ ଭଗବାନଙ୍କ ଦୟାରୁ କିଛି ବି ଅସୁବିଧା ହେଇନାହିଁ। ସେଇ ଜଗନ୍ନାଥ ମୋ ଉପରେ ଅଛନ୍ତି ପ୍ରଭୁ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ସଫଳତାର ଚାବିକାଠି। ଏ ବିଶ୍ୱାସ ବିନା ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ଯେଉଁ ଭାବକୁ ନେଇ ରହିଛନ୍ତି ଜଗନ୍ନାଥଙ୍କ ପାଖରେ ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅତୁଟ ସମ୍ପର୍କ ଯେଉଁ ବା ପିଲାବେଳୁ ଆପଣ ସମ୍ପର୍କ ଜଗନ୍ନାଥଙ୍କ ସହିତ ରଖିଛନ୍ତି, ଅତୁଟ ସମ୍ପର୍କ ଆପଣ ଜଗନ୍ନାଥଙ୍କ ସହିତ ରଖନ୍ତୁ ନା ନାହିଁ? ଆଜ୍ଞା ଆଜ୍ଞା, ମୋର ଏଇ ଜଗନ୍ନାଥ ସହିତ ରହିବି ଏବଂ ରହିଥିବ ହୃଦୟ ପ୍ରାଣ। ମୁଁ ଯେତେ ବି ଦିନ ଯା ବଞ୍ଚିଥିବି, ଏଇ ଜଗନ୍ନାଥ ମୋ ପରିବାର ସହିତ ମୋର ସମସ୍ତଙ୍କର ଅତୁଟ ରହିଥିବ। ଭଗବାନଙ୍କୁ ଆଉ ଗୋଟେ ମୋର ପ୍ରାର୍ଥନା, ଏଇ ସମାଜ ସହିତ ମୋର ଟିକେ ଦେହ ଅସୁସ୍ଥତା ଯୋଗୁଁ ମୁଁ କିଛି କ୍ଷେତ୍ରରେ ବାଧା ସୃଷ୍ଟି କରୁଛି କାର୍ଯ୍ୟରେ, କିନ୍ତୁ ପ୍ରଭୁ ଅଛନ୍ତି ମାନେ ନିଶ୍ଚୟ ଆଜି ସେ ମନସ୍କାମନା ପୂର୍ଣ୍ଣ କରିବେ। ମୁଁ ସୁସ୍ଥ ହେଇ ପୁଣି ଲୋକଙ୍କର ସେବା କରିବି, ଲୋକଙ୍କର ଖେଳକୁ ପିଲାମାନଙ୍କୁ ଆଗକୁ ଆଗକୁ ନେବି ଏବଂ ରାଜ୍ୟ ସ୍ତର ଏବଂ ଦେଶ ସ୍ତର, ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବି। ପହଞ୍ଚି ବି ସାରିଛି ବି, 2-3ଟା ପିଲାକୁ ମୁଁ ଜାତୀୟ ସ୍ତରରେ ପହଞ୍ଚି ସାରିଛି। ମୋର ଆବେଗ ଅଛି ଆଉ ଜଗନ୍ନାଥଙ୍କ ଠାରେ ମୁଁ ଏମିତି ଗାଁ ଗହଳିରୁ ପିଲାମାନଙ୍କୁ କେମିତି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବି, ଏଇଟା କୃପା ଜଗନ୍ନାଥଙ୍କ ଠାରୁ ଥାଉ। ମୋର ଏତିକି ନିବେଦନ ଜଗନ୍ନାଥଙ୍କ ଠାରେ, ମୁଁ ଏମିତି ସେବା କରିଯାଇ ସବୁ ପିଲାଙ୍କ ପାଖରେ, ଏତିକି କହି ମୋର। ନିଶ୍ଚିତ ଭାବରେ ସେବାର ମନୋବୃତ୍ତି ରହିଛି, ସତ୍ ଚିନ୍ତା ରହିଛି, ମାନେ ମହାପ୍ରଭୁଙ୍କ କୃପା ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତିର ସହିତ